ଆଉ ଇଆଡ଼ି ପଳେଇବା ମୁହଁ ଦେଖାଯାଉନି। ତୁ ଗୋଟେ କାମ କର, ସିଆଡ଼ିକି ବସ, ନାକଟା ପୁରୁ ଦେଖେଇଦେବେ। ଲୋକ କହୁଥିଲେ କି ଭାଇ କ'ଣ ଆଉ ଯାଉନାହାନ୍ତି ଅଫିସ, ଘରେ ରହୁଛନ୍ତି, ସବୁ କାମ କରୁଛନ୍ତି। ଆପଣ କୁହନ୍ତୁ ମୋର ବର୍ତ୍ତମାନ ମୁଁ ଅଫିସ ଗଲେ ଆମ ଘର ଚଳିବ କେମିତି ଆପଣ ମୋତେ କହିଲେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ଭଲ ଥିବେ। ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। କାହିଁକି ଏଇଟା ବ୍ଲଗ୍ କହିହେବନି, ଏଇଟା ଭିଡ଼ିଓ, କାହିଁକିନା ଆମେ ଏଇ ଭିଡ଼ିଓରେ ହିଁ ଆପଣଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବୁ ଆଉ ଆପଣଙ୍କ ସହିତ ଟିକେ କଥା ହେବୁ। କାହିଁକିନା ବହୁତ ଦିନ ହେଲାଣି କଥା ହେଲୁ, ଆଉ ସମସ୍ତେ କମେଣ୍ଟରେ ବହୁତ ସାରା କ୍ୱେଶ୍ଚିନ୍ ବି ପଚାରୁଛନ୍ତି। ଆଉ ବେଶୀ କ୍ୱେଶ୍ଚିନ୍ଟା ଆସୁଛି ଆମ ରାଧାରାଣୀଙ୍କ ପାଇଁ। ହ୍ୟାଲୋ, କାହିଁକି ନାକଟାକୁ ବୁଲେଇ ଦଉଛି, ମୁଁ ତ ଶୋଇଥିଲି, ମୋତେ କାହିଁ ଉଠେଇକି ଆଇଲ, ମୁଁ ବସୁଛି ଭିଡ଼ିଓ କରିବା ପାଇଁ, ମୋର କିଛି ଭିଡ଼ିଓ ଫିଡ଼ିଓ ଦରକାର ନାହିଁ। ମୁଁ କହିଲା ତମର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ତମକୁ ବିଷୟରେ ଏତେ କଥା ପଚାରୁଛନ୍ତି, ତାଙ୍କ ଉତ୍ତର କିଏ ଦେବ? ଆଉ ବହୁତ ବୁଗଡ଼ ରମ୍ବେଇକି ଏପଟେ ବସିଛି। ଆଉ ପ୍ରଥମେ କହିଦେଉଛୁ, କାଲି ଆମେ ଯାଇଥିଲୁ ଯେଉଁ ମାନେ ବୋଉର ଯେଉଁ ଟ୍ରିଟମେଣ୍ଟ ହେଲା, ମାନେ ସମସ୍ତେ କହୁଥିଲେ କି ତମେ କାଳୁପଡ଼ା ସେ କାଲି ଯାଅନି, ତମେ ଅପରେସନ୍ କରିଦିଅ, କାହିଁକି ତମେ ତା ଦେହରେ ଯାଉଛ? ବଟ୍ ଆମେ ଆମକୁ ପର୍ସନାଲ୍ ଫିଲ୍ ହେଲା କି ଅପରେସନ୍ କରିବା ଅପେକ୍ଷା କାଳୁପଡ଼ା ସେକକୁ ଯିବାଟା ଠିକ୍, ମାନେ ଆମକୁ ଲାଗିଲା, ତେଣୁକରି ଆମେ ଗଲୁ। ବଟ୍ ରିକଭରି ଭଲ ହେଉଛି, ମାନେ ପାଦ ଲାଗୁନଥିଲା, ଟିକେ ଲାଗୁଛି, କିନ୍ତୁ ପକ୍ଷୀରାଳୁ କାଟୁଛି, ମାନେ ଟିକେ ଯଦି। ବଟ୍ ସେଇ ଅପରେସନ୍ କରିଥିଲେ ବି ଆମେ ସେଇ ମାସେ ନହେଲେ ଦେଢ଼ ମାସ କି ତିନି ମାସ ଲାଗିଥାନ୍ତା, କାହିଁକି ଅପରେସନ୍ ପରେ 10-15 ଦିନ ହସ୍ପିଟାଲ, ତାପରେ ପୁଣି ଆସିକି ଏଠି ବେଡ୍ ରେଷ୍ଟ, ତ କିନ୍ତୁ କାଳୁପଡ଼ା ସେକ ସେ ନିଜେ ତ ଆମକୁ ଗ୍ୟାରେଣ୍ଟି ଦେଇଥିଲା, ଯେଉଁ କଥା ସେ କହିଥିଲା କି ତମ ଦରଜ କମିଯିବ, ତାପରେ ତମର ଯାହା କଣ୍ଡିସନ ଅଛି ମୁଁ ତମକୁ ଲେଖିକି ଦେବୁ, ତମ ମାସେ ଭିତରେ ଠିକ ହେଇଯିବ। ତ ଆଜିକି ଆମର 15 ଦିନ ହେଇଗଲାଣି, 15 ଦିନ ଭିତରେ ହଁ, ତ ଆମର 15 ଦିନ ହେଇଗଲାଣି, 15 ଦିନରେ ମାମାଙ୍କର ଗୋଡ଼ ଯାହା ବି ଧୀରେ ଧୀରେ ରିକଭରି କରୁଛି। ହଁ, କାଲି ସେ ଛିଡ଼ା କରିଗଲା, ଆପଣ ତ ଦେଖିଥିବେ ନେକ୍ସଟ ଭିଡ଼ିଓରେ କି ସେ ଛିଡ଼ା ହେଇପାରିଲା ମାମା, ବଟ୍ ଚାଲିପାରୁନି, ଚାଲିଲା ବେଳକୁ ମାନେ କାଟୁଛି ଯେଉଁ ଜିନିଷଟା, ହଁ ଯେଉଁ ଟିକେ ନାକୁ ଫ୍ରାକ୍ଚର୍ ହେଇଛି ସେ ଆଣ୍ଠୁରେ, ସେଇଟା ମାନେ ଯୋଡ଼ି ହେବା ପାଇଁ ଟାଇମ୍ ଲାଗିବ, ଏବେ ବି ବତା ବନ୍ଧା ହେଇକି ରଖାହେଇଛି, ତ ସେଇଟା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ସେ ପ୍ରପର୍ଲି ଯୋଡ଼ି ନହେଲା ପର୍ଯ୍ୟନ୍ତ କାଟିବ। ତ ସେଥିପାଇଁ ମାମାକୁ ଆକ୍ଚୁଆଲି ସ୍କୁଲ ବି ଆମେ ଛାଡ଼ୁନୁ, କାହିଁକିନା ମୁଁ ହିଁ ତାକୁ ମନା କରୁଛି, କହିଲି ତୁ ଏବେ 10 ଦିନ ରେଷ୍ଟ ନେଇଯିବୁ, ତାପରେ ଭଲ ହେଇଯିବ, କିନ୍ତୁ ଏଇ ଟାଇମ୍ରେ ତୁ ଯଦି ଏପଟ ସେପଟ ହେବୁ, ଗୋଡ଼ ପୁଣି ଖରାପ ହେଇଗଲେ ସାରା ଜୀବନ ପାଇଁ ସେଇଟା ଦରଜ ରହିବ, ଚାଲିଲାବେଳକୁ ଛୋଟ ଛୋଟ ଚାଲିବ। ତ ସେଇଟା ମାମାର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଆର ସୋମବାର ଆମେ ପୁଣି ଆଉଥରେ ଯିବୁ, ଆର ସୋମବାର ଗଲେ ସେ ଆଉଥରେ ଚେକ୍ କରିବ, ଚେକ୍ କଲା ପରେ ଯଦି କଣ୍ଡିସନ ବହୁତ ଭଲ ହେଇଯାଇଥିବ ତ ସେଇଟା ଖୋଲିଦେବ, ଆଉ ପିନ୍ଧା ହେବନି, ନହେଲେ କଣ୍ଡିସନ ଦେଖିକି ଆମେ ଯାହା ଡିସିସନ୍ ନେବୁ। ତ ଇଏ ହେଇଗଲା ମାମା କଥା, ବାକି ଚାଲ କଥା ହେବ ଭାଉଜଙ୍କ ସାଙ୍ଗରେ। ଆଉ ଏମିତି କ'ଣ ଅନୁଭୂତ ଏଇଟା ଡାଇରେକ୍ଟ କ'ଣ କ'ଣ ସମସ୍ତେ ପଚାରୁଥିଲେ ଗୋଟିଏ କଥା, ଭାଉଜଙ୍କର କେବେ ହେବ? ଡକ୍ଟର ତ ବହୁତ ଗାଳି କରିଥିଲେ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲୁ, ଡକ୍ଟର କହିଲା କି ଏମାନେ ଇଏ ବସୁନାହାନ୍ତି, ତାପରେ ଅଧିକ ଏପଟ ସେପଟ ହବା ଜାଗା ସେ ଛୁଆର ଗ୍ରୋଥ ଠିକ ସେ ହେଇନି, ତେଣୁକରି ଅଲଟ୍ରାସାଉଣ୍ଡ ବି କରାହେଇଛି। ତ ଅଲଟ୍ରାସାଉଣ୍ଡ ରିପୋର୍ଟ କାଲି ମାନେ ଆମେ ଆପଣଙ୍କୁ ଦେଖେଇବୁ, ଆଉ ସବୁ ଜିନିଷ କାଲି ଏକ୍ସପ୍ଲେନ୍ କରିବୁ ନା କ'ଣ? ତ ଆଜି ମୁଁ ଖାଲି କହିଦେଉଛି କି ଆଉ ପାଖାପାଖି ଏଇଟା ହେଲା ମାର୍ଚ୍ଚ ଚାଲିଛି, ମାର୍ଚ୍ଚ ମେ ଲାଷ୍ଟ, ମେ ନୁହେଁ ଏପ୍ରିଲ ଲାଷ୍ଟ, ହଁ ମେ ଏପ୍ରିଲ ଏଇଟା ମାର୍ଚ୍ଚ ଚାଲିଛି, ମାର୍ଚ୍ଚ ଏପ୍ରିଲ ମେ, ତ ମେ ଫାର୍ଷ୍ଟ ନହେଲେ ମେ ଏପ୍ରିଲ ଲାଷ୍ଟରେ ଆମର ଡେଟ୍ ଅଛି, ଆଉ କାଲି ମୁଁ ଆପଣଙ୍କୁ ପରଫେକ୍ଟ ଡେଟ୍ଟା ବି କହିଦେବି, କାଲି ଆମେ ଆପଣଙ୍କୁ ପରଫେକ୍ଟ ଡେଟ୍ଟା କହିଦେବୁ। ତାପରେ ଅଲଟ୍ରାସାଉଣ୍ଡ ରିପୋର୍ଟରେ ଏବେ ରିସେଣ୍ଟଲି ଭାଇକେ ଯାଇ କରିକି ଆଣିଛନ୍ତି, ଅଲଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ବାହାରିଛି ମୁଁ ଆପଣଙ୍କୁ କାଲି ଆମେ ବସିକି ଏକ୍ସପ୍ଲେନ୍ କରିବୁ। ଆଉ ବହୁତ ଗୋଟେ କଥା ମାନେ ଥିଲା, ଯେମିତି କ୍ୱେଶ୍ଚିନ୍ କି ଆମର ଯେଉଁ ଜେଜେମା ଏକ୍ସପାୟର କରିଗଲେ ସବୁ କ'ଣ କେମିତି ଚାଲିଛି, ତ ଜେଜେମା ଏକ୍ସପାୟର କଲା ପରେ ସବୁ ଜାଣିଥିବି, ମାନେ ସବୁ ସଫାସଫି ନହେଲେ ହେବନି, ସବୁ ଜିନିଷ ପରଫେକ୍ଟଲି ସଫାସଫି ଚାଲିଛି ଆମର ଏବେ, ଆଉ ଖାସ କରି ମୃତ୍ୟୁକାର ମାମା ବେଶୀ ସଫାସଫି, ପୁରା ମାନେ ଯିଏ ତ ମରିବ ମୋର ତାପରେ ଯୌତୁକ ରହିବେ ସେମାନେ ବି ରୋଗା ହେଇଯିବେ, ସବୁ କାମ କରିକି ଚୁଙ୍ଗୁଡ଼ି ଧକେଇଲେଣି, ସେ ଖାଲି ଯାଉଛି ଯାଉଛି ଶୋଇ ପଡ଼ୁଛି, କହିଲେ ଅଣ୍ଟା ବିନ୍ଧୁଛି। ଆଉ ଭାଉଜଙ୍କଠୁ ଯଦି ବେଶୀ କାମ କରିବା ପାଇଁ ମନା ହେଇଛି, ତଥାପି ବି ସେ ଖାଲି ଛିଡ଼ା ହେଇକି ହେଇ ସବୁ କାମ କରୁଛନ୍ତି, ରୋଷେଇ ଘର କାଲି ସବୁ ସଫା କରିଦେଇଛନ୍ତି ନା ତାକୁ, ମାନେ ଆକ୍ଚୁଆଲି କ'ଣ ମାନେ ଭାଉଜଙ୍କର ଗୋଡ଼ରେ ଆକ୍ଚୁଆଲି କ'ଣ କହିଲେ ଲାଗିଛି କ'ଣ ସେଇଟା ଗୋଡ଼ରେ ଲାଗିଛି, ମାନେ ଯାହା କଲେ ରହିବାର ନାହିଁ, ଟୋଟାଲ ଖାଲି ଏପଟ ସେପଟ ହେଉଛନ୍ତି, ଜମା ତ ରହିପାରୁନି, କ'ଣ କରିବ? ଆଉ ଭାଉଜ କୁହ ତମକୁ କେବେ କ'ଣ କେମିତି ଫିଲ୍ ହେଉଛି କହିଲ? ସକାଳୁ ଆଜି କି ଅବସ୍ଥା କ'ଣ କ'ଣ ଦିଦିନ ହେଲା ଭଲ ଅଛି, ଆଉ ଦୁଇ ଦିନ ପରେ ପେଟ କାଟୁଥିଲା,
ଅଣ୍ଟା ବିନ୍ଧୁଥିଲା ଇଏ ଜଣେ କମେଣ୍ଟ କରିଥିଲେ ମାମା କି କହିଲେ କି ଯାହାର ଅଣ୍ଟା ବିନ୍ଧେ ତାଙ୍କର ପୁଅ ହୁଏ ତାପରେ ବହୁତ ଗୁଡ଼େ ଲୋକ ଏମିତି ଦେଖନ୍ତୁ ଆମେ ବି ଏମିତି ଏକ୍ସପେକ୍ଟ କରୁଛ ବହୁତ ଗୁଡ଼େ ଲୋକ ଏମିତି ମାନେ ୱିଶେସ୍ ଦଉଛନ୍ତି କି ତମର ପୁଅ ତ ସେମିତି କିଛି ନାହିଁ ଭଗବାନ ଯାହା ଦେବେ ଆମର ଖୁସି ତ ଏଇଠି ଏଇ ଜିନିଷଟା କେମିତି କମ୍ପ୍ଲିଟ ହେଇଯିବ କାହିଁକି ଆମେ ବର୍ତ୍ତମାନ ଆପଣଙ୍କୁ ନାଇଁ ଆକ୍ଚୁଆଲି ଯେତେବେଳେ ଭାଉଜ ଏ ଷ୍ଟେଜକୁ ଆସିଲା ତ ଆମେ ବି ସମସ୍ତେ ଜିନିଷଟା ଲୋକ କହିଲେ କି ତମେ ବହୁତ ହଇରାଣ ହବ ବହୁତ ହଇରାଣ ହବ କାହିଁକି ନା ତମର ଦୁଇଟା ଛୁଆ ଅଲରେଡି ଅଛନ୍ତି ନା ଯେଉଁଭଳି ମାନେ ପୁରା ବାମ୍ଫ ମାରି ପଡ଼ିଲେନି ଆମର ତାପରେ ଏବେ ବର୍ତ୍ତମାନ ଆମେ ଯୋଉ ଭିଡିଓ କରୁଛୁ ତାପରେ ଭିଡିଓ କରିବେନି ସକାଳୁ ଏତେ ହଇରାଣ ହେଇ ହେଇକି ଆମେ କାମ ବି କରିହବନି ମୁଁ ମୋ କାମ କରିପାରୁନି ଏମାନେ ଆଗ କାମ କରିପାରୁନାହାନ୍ତି ତାପରେ ଲାଷ୍ଟକୁ ଏବେ ଖାଇ ମାନେ ଜଣକୁ ସେପଟେ ସେ ଘରେ ଶୁଆ ହେଲା ଜଣେ ଏପଟେ ଶୋଇଛି ତାପରେ ମୁଁ କହିଲି ନାଇଁ ଟିକେ ନାକୁ ଖାଲି ଟାଇମ୍ ଅଛି ଚାଲନ୍ତୁ ଟିକେ ଯାଇକି କଥା ହେଇଯିବ କାରଣ ବହୁତ ଦିନ ହେଲାଣି ଆମେ କିଛି କଥା ଖାଲି ବ୍ଲଗ୍ ବ୍ଲଗ୍ ଚାଲିଥିଲା ତ ମାନେ ଗପାଗପି ହେଇନଥିଲା ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ଆମେ ଆପଣଙ୍କୁ ଦେଇନୁ ଆଉ ଆପଣ ସମସ୍ତେ କିଛି ଲୋକ କହୁଥିଲେ କି ଲାଇଭ୍ କାହିଁ ଆସୁନ ତ ବର୍ତ୍ତମାନ ଆମ ପରିସ୍ଥିତି ଆପଣ ତ ଦେଖୁଛନ୍ତି କେଉଁ ଗୋଟେ ଜାଗାରେ 5-10 ମିନିଟ୍ ବସିବ କେତେ ପ୍ରୋବ୍ଲେମ୍ ହେଉଛି ଲାଇଭ୍ ଆସି ହେଉନି ସେଥିପାଇଁ ତ ଫିଲହାଲ ଏବେ ଟିକେ ଟାଇମ୍ ଲାଗିବ ଆଉ ମାନେ ପୁରା ଆମ ଫ୍ୟାମିଲି ପାଇଁ ବର୍ତ୍ତମାନ ଟପ୍ କାହିଁକିନା ମାମା ଏବେ ଗୋଟେ ଜାଗାରେ ପୁରା ବସିକି ରହୁଛନ୍ତି ମାମାଙ୍କର ଗୋଡ଼ ପୁରା ବନ୍ଧା ହେଇଅଛି ସେପଟେ ଭାଉଜ ବେଶୀ ମୁଭମେଣ୍ଟ କରିପାରୁନାହାନ୍ତି ଆଉ ରହିଲା ଚୁଙ୍ଗୁଡ଼ି ଆମର ସିଏ ଟିକେ ନାକୁ ଉପର ତଳେ ହେଇଯିବ ଆସିକି ତଳେ ଶୋଇବ ତାପରେ ଏମିତି ସବୁ ଚାଲିଛି ଆଉ ଛୁଆ ଆମକୁ ଏତେ ନାକେଦମ କରୁଛନ୍ତି ମାନେ ତଳ ଏବେ କ'ଣ କରୁଛନ୍ତି ନା ଛୁଆଙ୍କ ମାନେ ଚାଲିବା ଷ୍ଟାର୍ଟ ହେଇଗଲାଣି ଏବେ ସିଏ ଆମର ଜାଣିଛନ୍ତି 3 ମହଲା ଘର ସିଏ ସିଡ଼ିରେ ତଳକୁ ଅଟୋମେଟିକ୍ ପଳାଉଛନ୍ତି ଉପରକୁ ପଳାଉଛନ୍ତି ମାନେ ମନ ଇଚ୍ଛା ଏବେ ରହୁଛନ୍ତି କ'ଣ ମନ ଇଚ୍ଛା ପଳାଉଛନ୍ତି ତାପରେ ଆଉ ଗୋଟେ ବଳଙ୍ଗା ଆସିଲା ପରେ ଯାହା ହବ ଆମ ଘର ଖାଲି ଉଠିବ ବଢିବ ଆଉ ଆମେ ଯିବୁ କୁଆଡେ ଆମେ ଆଉ କଣ ରୋଷେଇ କରିବୁ ଆମ ହୋଟେଲ ମଗେଇ ଖାଇବା ଆମେ 3ଟା ଛୁଆ ଧରିବା ସିଆଡେ ମଗେଇ ଦେବା ଆସିବ ପାର୍ସଲ ଆଉ ପାର୍ସଲ ଆଇଲେ ସବୁ ବସି ଖାଇବ ଆଉ କିଛି କିଛି ଲୋକ ପଚାରୁଥିଲେ ଆଉ ଦହି ନେଇ ଆସିବ ଦହି ଦହି ଦେଖ ଯୋଉ ଆମର ନାନି ଘର ଏବେ ବାହାଘର ହେଲା ନାନୀ ଘର ଗାଁରେ ବହୁତ ଗୁଡ଼େ ସବସ୍କ୍ରାଇବର ଅଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ କମେଣ୍ଟ କରିଥିଲେ ଏ ଯୋଉ ଭାର ନେଇକି ଯାଇଥିଲି ହଁ ଗେଲପୁର କିଛି ଲୋକ କମେଣ୍ଟ କରିଥିଲେ କି ଆମେ ଭାର ଖାଇସାରିଲାଣୁ ତ ମୁଁ କହିଲି କି କେଉଁଠି ଥିଲେ କେହି ଦେଖା ହେଲେନି ତ ଯଦି ବି ସେଠି ଆମର କିଏ ବି ସବସ୍କ୍ରାଇବର ଅଛନ୍ତି ଦେଖୁଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଆମ ନାନୀ ସେଠି ଅଛି ତ ଯାହା ହଉ ନିଜର ନିଜର ଫିଲ୍ ହବ ଆଉ ଆଉ କିଛି ଲୋକ ଲୋକ ଜାଣିବି ନଥିଲେ କହିକି ଯିବା ସମସ୍ତେ ଆସିବେ ଆମକୁ ଦେଖିବାକୁ ଆମେ ତାଙ୍କୁ ନହେଲେ ଦେଖିବାକୁ ଯିବା ଆମେ ଏଇ ସବୁ ସର୍ଟ ଆଉଟ୍ ହେଲା ପରେ ମାସେ 2 ମାସ ଭିତରେ କେତେବେଳେ ଆମେ ଯିବୁ କାହିଁକିନା ଆମେ ତ ଆମ ଫ୍ୟାମିଲି କେହି ବି ଯାଇପାରୁନାହାନ୍ତି ତାଙ୍କ ଘରକୁ କାହିଁକିନା ଆମର ଯାଆନ୍ତି 20-30 ଜଣ ମେମ୍ବର ତ ମୁଁ ମୁଁ ପିସାକୁ କହିକି ଆସିଛି ମୁଁ କହିଲି ପିସା କେହି ଆସିପାରିଲେନି ତମେ ଗୋଟେ ଦିନ ଭୋଜି କରିକି ଆମେ ସବୁ ଡାକିବୁ ଆମେ ସବୁ ଯିବୁ ସମସ୍ତେ ଯିବା ସେତିକିବେଳେ କହିଦେବା ଯେ ସମସ୍ତେ କିଏ ଅଛନ୍ତି ଦେଖନ୍ତୁ ମାନେ ଆମେ ଆସିଛୁ ଆଉ ଗେଲପୁର ଆଉ ଆମର ନଖରା ଗେଲପୁର ନଖରା ଟୁ 11-12 କିଲୋମିଟର ତ 3 ନାଥ ବଜାରରୁ ବାଁ ପଟେ ଦେଇକି ତ ଯଦି ସେମାନେ ସେଠି କିଏ ବି ଅଛନ୍ତି ସବସ୍କ୍ରାଇବର କି ସେ ପାଖାପାଖି ଏରିଆରେ କିଏ ଅଛନ୍ତି କମେଣ୍ଟ କରିକି ଜଣେଇବେ ତାପରେ ଆଉ ଗୋଟେ କଥା ଆମର ତାପରେ ସବୁ ମାନେ ତୁଠ ଅଛି 10 ଅଛି 11 ଅଛି ତ କାଲି ଆମେ ଯିବୁ ସବୁ ମାନେ କାମ ମାନେ କେବଳ ଧୁଆ ଧୋଇ ପୋଛା ପୋଛି ରଙ୍ଗ ଫଙ୍ଗ ଘର ପର ଏଇସବୁ ଚାଲିବ ତାପରେ ତମେ ଯିବ ଲୁଗାପଟା କିଣିବ ମୁଁ କାଲି ଯିବୁ ଆମେ ସବୁ ପୁରା ଆମର ତ ଜାଣିଛନ୍ତି ମୁଁ 100 ଲୋକର ଫ୍ୟାମିଲି କହିଛି ତାପରେ 100 ଲୋକ ପରେ ଆଉ 50-60 ଜଣ ବନ୍ଧୁ ବାନ୍ଧବ ତ ପାଖାପାଖି 150-160 ଜଣ 160 ଜଣ ମିଶା କରୁଥିଲୁ 160 ଜଣ ଲୋକଙ୍କ ପାଇଁ ସବୁ ଜିନିଷପତ୍ର କିଣା ହେବ ଆମର କଣ ହୁଏ ନା ଯିଏ ଆମର ବନ୍ଧୁ ବାନ୍ଧବ ଘର ଲୋକ ଘର ଲୋକ ହଉଛନ୍ତି 100 ଜଣ ମାନେ ପିଲା ଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଡ୍ରେସ୍ ଶାଢୀ ଯୋଡ଼ ତାପରେ ଲୁଙ୍ଗି ହବ ରାଧିକା ଆଉ ଆଡ଼ିକି ପଳେଇବା ମୋତେ ଖାଇବନି ତୁ ଗୋଟେ କାମ କର ଛାଡ଼ିକି ବସ ନାକଟା ପୁରୁ ଦେଖେଇଥା ଆଉ ଟିକେ ପଛକୁ ବସ ଖାଲି ନାକଟା ମୁଁ ଦେଖେଇ ତାପରେ କାଲି ମୁଁ ଯିବି କାଲି ତ ବଢିଆ ବ୍ଲଗ୍ ଆସିବ କାହିଁକିନା କାଲି ମୁଁ ଆପଣଙ୍କୁ ଦେଖେଇବି କେମିତି କେମିତି କ'ଣ ତୁଠ ପାଇଁ ସବୁ ଜିନିଷ କିଣା ହେଉଛି ଆମ ଜେଜେ ମୁଁ ଆଉ 2-4 ଜଣ ମିଶିକି ଯିବୁ ସବୁ ଜିନିଷ କିଣାକିଣି କରିବୁ ତାପରେ କାଲି ବି ଆମେ ଅଲଟ୍ରାସାଉଣ୍ଡ ରିପୋର୍ଟ ଆପଣଙ୍କର ଆସିଯିବ କାଲି ଭାଉଜ ସବୁ ବସିକି ଏକ୍ସପ୍ଲେନ୍ କରିବେ ଭାଉଜ ବହେ ଗାଳି ଶୁଣିଛନ୍ତି ସେ ଅଲଟ୍ରାସାଉଣ୍ଡ ରିପୋର୍ଟ ପାଇଁ
ତ ଏବେ ଫିଲହାଲ କିନ୍ତୁ ଏପଟ ସେପଟ କାମ ଅଛି, ଫିର୍ ବି ଆମେ ଭାବୁଛୁ ରେଷ୍ଟ ଦେଉଛୁ କି ନାହିଁ, ସେ ବସନ୍ତୁ ଛୁଆଙ୍କୁ ଟିକେ ଆମେ ଏପଟ ସେପଟ କରୁଛୁ, ଛୁଆଙ୍କୁ ସେ ବେଶୀ ରଖୁନାହାନ୍ତି କାହିଁକିନା ଏବେ ଦୁଇ ମାସ ତାଙ୍କୁ କମ୍ପ୍ଲିଟଲି ରେଷ୍ଟ ଦରକାର ଡକ୍ଟର କହିଛି। ସେ ତ ଯାହା ହେଉଛି ଥୟ ଅଥୟ ସେ ହଁ ଦୁଷ୍ଟ ହେଉଛି ଆମ ଗୁନୁ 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 ସେପଟକୁ ଯାଉଛି ଏପଟେ, ମାନେ ତଥାପି ବାହାରକୁ ଯାଇକି ଗାଁ ସାରା ବୁଲିକି ବି ଆମକୁ ଏତେ ନାକେଦମ କରୁଛନ୍ତି, ତା ମାନେ ଭାବୁଥାନ୍ତୁ ଯାହାର ସିଙ୍ଗିଲ ଘର ଥିବ ମାନେ ସବୁ ଜିନିଷ ଜାଣୁଛି ସବୁ ଜିନିଷ କଥା। ଆପଣ ଭିଡିଓ ମାଧ୍ୟମରେ ଦେଖୁଥିବେ ଛୁଆ ମାନେ ଗୁନୁ ବେଶୀ ଚାଲାକି ହେଇଯାଉଛି, ମାନେ ସବୁ ଜିନିଷ ଜାଣୁଛି, ସବୁ ଜିନିଷ କୋଉ ଜିନିଷ ଭଣ୍ଡେଇ ହଉନି। ଗାଡି ଯଦି ମୋ ଗାଡି ହଉ କି ମୋ କାର ହଉ କି ଭାଇ ଗାଡି ହଉ ଷ୍ଟାର୍ଟ ହେଲା ମାନେ ବାବା ମାମା ସବୁ ସାଉଣ୍ଡ ରୁ ହିଁ ଜାଣିଦେଉଛି ସେ। ଚାଲନ୍ତୁ ଏତିକି ସବୁ ଜିନିଷ ଆମକୁ ଆପଣଙ୍କୁ କହିବାର ଥିଲା, ତ ଏସବୁ ଜିନିଷ ଆମେ ଆପଣଙ୍କୁ କହିଦେଲୁ। ବାକି ଆ ପରେ ବି କିଛି ଯଦି କ୍ୱେଶ୍ଚିନ୍ ଅଛି ଆପଣଙ୍କର ମନରେ ତ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ, ଆମେ ଆପଣଙ୍କୁ ଆନ୍ସର୍ ଦେବୁ। ବାକି ଟିକେ ଲେଟ୍ ହେଉଛି କମେଣ୍ଟ କି ଏସବୁ ଜିନିଷକୁ ଟିକେ ପ୍ଲିଜ୍ ରାଗିବେନି କି, କାହିଁକିନା ବର୍ତ୍ତମାନ ତ ଏ ପରିସ୍ଥିତି ଆପଣ ସବୁ ଜିନିଷ ଦେଖୁଛନ୍ତି। ଚାଲନ୍ତୁ ଏନିୱେ ଚାଲିବ କିନ୍ତୁ ଏମିତି କିଛି ଅସୁବିଧା ନାହିଁ, ଆମେ ଧୀରେ ଧୀରେ କରି ସବୁ ଜିନିଷ ଆଡ଼ଜଷ୍ଟ କରିବା, ସବୁ ଜିନିଷ ଚାଲିବ। ବାସ୍ ଆପଣମାନଙ୍କର ଭଲ ପାଇବା ଓ ସପୋର୍ଟ ଆଶୀର୍ବାଦ ସବୁବେଳେ ରଖିଥିବେ, ଆଉ କମେଣ୍ଟ କରି ଜଣାଇବେ। ଇଆଡ଼େ ଦୁଇଟା ଛୁଆ ମାନେ ଦୁଇଟା ଛୁଆକୁ ସମ୍ଭାଳିବେ ନା ମୋତେ ସମ୍ଭାଳିବେ, ମୋତେ ଟେକିବେ ଖାଇବେ ଇଆଡ଼େ ତା କରିବେ କେମିତି କ'ଣ, ତିନିଟା ଛୁଆ ହେଲେ କହିଲେ ଚଳେ। କିଛି ଲୋକ କହୁଥିଲେ କି ଭାଇ କ'ଣ ଆଉ ଯାଉନାହାନ୍ତି ଅଫିସ, ଘରେ ରହୁଛନ୍ତି ସବୁ କାମ କରୁଛନ୍ତି। ଆପଣ କୁହନ୍ତୁ ମୋର ବର୍ତ୍ତମାନ ମୁଁ ଅଫିସ ଗଲେ ଆମ ଘର ଚଳିବ କେମିତି, ଆପଣ ମୋତେ କୁହନ୍ତୁ। ଏ ଦୁଇ ଜଣ ସମ୍ଭାଳିବ ଛୁଆକୁ, ନା ଘର ସଫା କରିବେ, ନା ଏପଟେ ବୋଉ କଥା ସମ୍ଭାଳିବେ, ନା କେମିତି କ'ଣ କରିବେ, ଆପଣ ସେଇଟା କୁହନ୍ତୁ କି ଘରେ ଜଣେ ରହିବା ଦରକାର କି ନାହିଁ। ଏଇ ଯେଉଁ ସକାଳ ଯେଉଁ ପରିସ୍ଥିତି ହେଲା ଆଉ କଥାନ୍ତି, ତ ଚାଲନ୍ତୁ। ତ ମୁଁ ଫିଲହାଲ ଯାହା ବି ଅଫିସ କାମ ମୁଁ ଘରେ କରୁଛି, ଆଉ ଆଜି ସକାଳୁ ମୁଁ 10ଟା ବେଳେ ଯାଇଥାନ୍ତି ଅଫିସ, କିନ୍ତୁ ସକାଳୁ ଗୁନୁର ଦେହ ଟିକେ ଚୁନୁର ଦେହ ଟିକେ ଖରାପ ହେଲା, ତାକୁ ଇମିଡିଏଟଲି ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା, ତ ସେଥିପାଇଁ ଯାଇପାରିଲିନି। ତ ମାନେ ତେଣୁକରି ମ୍ୟାକ୍ସିମମ୍ ଯାହା କରୁଛି ଘରେ ବସିକି କରୁଛି, ଯେତେବେଳେ ଦରକାର ପଡ଼ୁଛି ଯାଉଛି, ନହେଲେ ନାହିଁ। ବାକି ଏମିତି ଚାଲିଛି ଆପଣମାନଙ୍କ ସହିତ, ତିନିଟା ଛୁଆ କହିଲେ ଚଳେ, ତିନିଟା ଛୁଆ, ତାପରେ ଆଉ 15 ଦିନ ପରେ ଆଉ ଗୋଟେ ଛୁଆ ପଳେଇ ଆସିବ। ମୁଁ କ'ଣ କରିବି ସେ ଛୁଆର କି କ'ଣ, ମୋ ନିଜର ମୁଁ ଜାଣିବି, ଠାକୁର ଜାଣିଥିବେ ମୋତେ ଗୋଡ଼ ସତରେ ଚାଲିବି କି ନାହିଁ, ମୁଁ ମାନେ ନାଇଁ ଗୋଡ଼ଟା ଆମେ ଏଥରକ ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ଛିଡ଼ା ହେଇପାରିଲା ମାମା, ବଟ୍ ଚାଲିକି ପାଦ ପକେଇଲା ବେଳକୁ କାଟୁଛି, ତ ସେ ଜିନିଷଟା କନଫର୍ମ ହେଇନୁ। ମାନେ ଆର ଥରକ ଗଲେ ସେ କହିଲା କି ମୁଁ ତମକୁ କଣ୍ଡିସନ ଦେଖିକି ଯାହା ଜଣେଇବି। ଚାଲିବି ଚାଲିବା ତ ମଣିଷର ଜୀବନ ହେଲା ଚାଲିବା, ଚାଲିବା ନହେଲେ ମୁଁ କେମିତି କ'ଣ କରିବି, ଗୋଡ଼ ତ ପକେଇଲେ ମାନେ କ'ଣ ହେଇଯାଉଛି। ତ ଚାଲନ୍ତୁ ଚାଲିବୁ, ବ୍ୟସ୍ତ ହେବନି ତୁ, ଏବେ ଭଗବାନ ତ ଆକ୍ଚୁଆଲି ମାମା ବହୁତ କାମ କରେ, ତେଣୁକରି ଭଗବାନ କହିଲେ ତମେ ମୁଁ ତମକୁ ଏମିତି ଗୋଟେ ଜିନିଷ କରୁ, ତମେ ବସିକି ମାସେ ଖଣ୍ଡେ ରୁହ, ତେଣୁକରି ସେଇ ସେଥିପାଇଁ ମାମା ପୁରାପୁରି ବେଡ୍ ରେଷ୍ଟରେ ଅଛି। ଗୋଟେ କଥା ଅଛି କପିବା ପାଇଁ, ତ ଯେତିକି ଆମକୁ ଟାଇମ୍ ମିଳିଛି ସେତିକି ଟାଇମ୍ ଭିତରେ ଆମେ କପିଦେଲୁ ଆପଣମାନଙ୍କ ସହିତ। ତ ଯଦି ବି ଆଉ କିଛି କୋଶ୍ଚିନ୍ର ଆନ୍ସର ଆପଣ ପାଇନାହାନ୍ତି, କିଛି ଯଦି ଆଉ ଜାଣିବାର ଅଛି ଇଚ୍ଛା ଅଛି, ତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ କାଲି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଦୁଇଟା ଆସିବ, ଯେଉଁଟା କି ଭାଉଜଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ୱିଥ୍ କାଲି ମୁଁ ଯେଉଁ ଯିବି ଡ୍ରେସ୍ ପତ୍ର, ହଁ ଯେଉଁ କାଲି ଯେଉଁ ଡ୍ରେସ୍ ପତ୍ର କିଣିକିଣି କରିବାକୁ ଯିବି, ସେଟା ପହରଦିନ ଆସିବ। ଆଉ ତାପରେ ପୁଣି ଏବେ ଟିକେ ଆମେ ରେଷ୍ଟ ନେଲେ ପୁଣି 4ଟା ବେଳକୁ ପୁରା ପାହାଡ଼ ହେଇକି ଗଦା ହେଇଥିଲୁ, ପୁଣି ସଫା କରିବାକୁ ପଡ଼ିବ, ସେଇଟା ବି କାଲି କି ପହରଦିନ କେବେ ଆସିବ। ତ ଚାଲନ୍ତୁ ଆଜି ପାଇଁ ଏତିକି, ତ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଆଉ ଆପଣଙ୍କ କାମକୁ ତା ସହ ଡେଲି ଡେଲି ସିଝା ଡାଲମାକୁ ଭାତ ସେପଟେ ବେଳିକିଆ ଖିଆ ହେଉଛି, ତ ଯାହା ହେଉଥିବ ଆମ ଅବସ୍ଥା। ଆଉ କୁଆଡ଼େ ଏବେ ତ ବାହାରକୁ ଯାଇ ହେବନି, ବୁଲାବୁଲି କରି ହେବନି, କାହିଁକିନା ଆମେ ଦୁଇ ଜଣ ତ ଆପଣ ଜାଣନ୍ତି କି ଆମକୁ ବେଶୀ ଟିକେ ବୁଲିବାକୁ ପସନ୍ଦ ହୁଏ, 7 ଦିନ ତ ହେଲା ଆଉ କିନ୍ତୁ ଆମେ କୁଆଡ଼େ ବି ଯାଇ ହେବନି, ଅନେଇକି ବସିଛି ସବୁ ଜିନିଷ ଖାଇବ, ନନଭେଜ ଫନଭେଜ ସବୁ ଖାଇବ। ସାର ରହିଲୁ, ନମସ୍କାର, ଜୟ ଜଗନ୍ନାଥ।